ଜୟ ଜଗନ୍ନାଥ friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ କାଙ୍କଡ଼ ଗଛ, ଅପସନ୍ ବି ପିଜୁଳି ଗଛ, ଅପସନ୍ ସି ଲେମ୍ବୁ ଗଛ, ଅପସନ୍ ଡି ନଡ଼ିଆ ଗଛ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ କାଙ୍କଡ଼ ଗଛ। କାଙ୍କଡ଼ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ଅରଖ ପତ୍ର, ଅପସନ୍ ବି ଅଁଳା ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଅଁଳା ପତ୍ର। ଅଁଳା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୋଇଥାଏ। ତୃତୀୟ ପ୍ରଶ୍ନ, ଶୀତ ଦିନରେ କ'ଣ ସେବନ କଲେ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୁଏ? ଅପସନ୍ ଏ ଗରମ ପାଣି, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି ଲୁଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ଶୀତ ଦିନରେ ଗରମ ପାଣି, ହଳଦୀ ଗୁଣ୍ଡ, ଲୁଣ ସେବନ କଲେ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୁଏ। ଚତୁର୍ଥ ପ୍ରଶ୍ନ, ଭେଣ୍ଡି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B cholesterol, option C cancer, option D diabetes. ଏହାର right answer option B cholesterol. ଭେଣ୍ଡି ପାଣି ପିଇଲେ କୋଲେଷ୍ଟ୍ରୋଲ ରୋଗ ଭଲ ହୋଇଥାଏ। ପଞ୍ଚମ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ମଣିଷର ଫୁସଫୁସ ସୁସ୍ଥ ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଘିଅ, ଅପସନ୍ ସି ବାଦାମ, ଅପସନ୍ ଡି କମଳା। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଘିଅ। ପ୍ରତିଦିନ ଘିଅ ଖାଇଲେ ମଣିଷର ଫୁସଫୁସ ସୁସ୍ଥ ରହିଥାଏ। ଷଷ୍ଠ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି କମଳା ପତ୍ର, ଅପସନ୍ ସି ଅମୃତଭଣ୍ଡା ପତ୍ର, ଅପସନ୍ ଡି କଲରା ପତ୍ର। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଖୁବ୍ ଶୀଘ୍ର ଭଲ ହୋଇଥାଏ। ସପ୍ତମ ପ୍ରଶ୍ନ, ଛେଳିର କଲିଜା ଖାଇଲେ କେଉଁ ରୋଗ ଖୁବ୍ ଶୀଘ୍ର ଭଲ ହୁଏ? Option A heart attack, option B cancer, option C ରକ୍ତହୀନତା, ଅପସନ୍ ଡି ଆଣ୍ଠୁଗଣ୍ଠି। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ରକ୍ତହୀନତା। ଛେଳିର କଲିଜା ଖାଇଲେ ରକ୍ତହୀନତା ରୋଗ ଖୁବ୍ ଶୀଘ୍ର ଭଲ ହୁଏ। ଏହିପରି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଅଷ୍ଟମ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ଆଖିର ପାୱାର 2 ଗୁଣ ବଢ଼ିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି କଦଳୀ, ଅପସନ୍ ଡି ଲେମ୍ବୁ ରସ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଅଶ୍ୱଗନ୍ଧା। ମହୁ ସହିତ ଅଶ୍ୱଗନ୍ଧା ଖାଇଲେ ଆଖିର ପାୱାର 2 ଗୁଣ ବଢ଼ିଥାଏ। ନବମ ପ୍ରଶ୍ନ, କେଉଁ ଫଳ ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସପୁରୀ, ଅପସନ୍ ସି ପାଣି ସିଙ୍ଗଡ଼ା, ଅପସନ୍ ଡି ତାଳ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଦଶମ ପ୍ରଶ୍ନ, ବମ୍ ତିଆରି କରିବାରେ କେଉଁ ଫଳର ବ୍ୟବହାର କରାଯାଏ? ଅପସନ୍ ଏ ବାଦାମ, ଅପସନ୍ ବି ନଡ଼ିଆ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ତରଭୁଜ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ବାଦାମ। ବମ୍ ତିଆରି କରିବାରେ ବାଦାମ ଫଳର ବ୍ୟବହାର କରାଯାଏ।